ମନୋଜ ଭାଇ ଆଜି ଯାଇଲ କାମ କଣ କଣ ସବୁ ଆଇଟମ ବନେଇଲା? ପନିର ଚିକେନ ଏଇଠି ମାଛ ଏତେ ଭେରାଇଟି ଆଇଟମ ଆଉ। ତମେ ତାହେଲେ ଖାଉଛ କଣ? ଏଇ ପାଣିଆ ଡାଲି ଆଉ ଭାତ। ଲୋକଙ୍କୁ ଖାଇତେ ଦେଇକି ନିଜେ ଡାଲି ଖାଉଛ। କଣ କରିବା ଭାଇ ତା ସହିତ ଲଙ୍କା ଅଛି। ସ୍ପେଶାଲ ଆଇଟମ ଟା ଆଉ। ତା ସହିତ ଲୁଣ ବି। ଏଠି ଜୀବନ ଭାଇ କଣ କରିବା। କେତେ ବାଧୁଥିବ ନା ଲୋକଙ୍କୁ ସବୁ ବନେଇ ଦଉଛନ୍ତି ମାଛ ମାଂସ ଆମେ ହଉଛି ଡାଲି ପାଣି। କଣ କରିବା ଭାଇ ଏଇ ତ ଦାଦନ ଖଟା ଜୀବନ। କାଲି ମୁଁ ଆଇଲା ବେଳକୁ ତମେ ଶୋଇଛ। ଆଜି ମୁଁ ଶୋଇଛି ତମେ ପଳେଇଛ। ହୋଟେଲରୁ ମୁଁ ବାହାନା ଟା କରିକି ଆଇନି ବୋଲିକି ଟିକେ ମୁହଁ ଦେଖା ଦେଖି ହେଲେ। ନହେଲେ ନାଇଁ ମୁହଁ ବି ଦେଖିତେ ନା ପାଇଥାନ୍ତିନି। ମୁଁ କାଲି ବା ଶୋଇ ପଡିଥିଲି ତୁ ଆସିଲା ବେଳକୁ